ବଇଛୁ ନା ଲୋ ଲୋ ହଁ କାମ ଦାମ ସାରିକି ଏଇ ଆଲୋ ବ କି ହାଲ ଏଇକିନା ଆଇଲୁ ବନ୍ଦ କରିଦେ ଟିଭିଟା କଥାବାର୍ତ୍ତା କି ଏତେ ଟିଭି ଦେଖିବୁ ଲୋ ଗୋରୁ ଗାଈ ଗୁହାଳ ସବୁ ଗାଡ଼ି ଘୋଡ଼ା ଦେଇକି ଆଇନି ଦିଅ ହାତ ସବୁ ଉଳା ବିନ୍ଧା କରୁଛି ମାନେ ବଥା ସବୁ ଦିଆ ହଁ ବିନ୍ଧୁଛି ଦିଅ ହାତ ଗୋଡ଼ ହାତ ସବୁ କି ବିନ୍ଧା ବିନ୍ଧି କରୁଛି ରାତିର ନିଦ ହଉନି ମତେ କି ତ ଦିଅ ହାତ ଗୋଡ଼ା ବିନ୍ଧା କରୁଛି ତ ବୋଉ କୋଉଠି ଟିକେ ଘଷିଦବ ବୋଉ ତୋତେ ନାଜ ନାହିଁ ଇଏ ବୋଉଙ୍କୁ କହିବୁ ବୋଉ ମାନେ ଘଷି ମୁଡ଼ି ଦେବେ ତାଙ୍କ କିଏ ନଖକୁ କରିଦେଉଛନ୍ତି ଯାଇକି ପାର୍ଲରର ତାଙ୍କ ବାସନ ମାଜୁନାହାନ୍ତି ରଖୁଛନ୍ତି ଅଲଗା ଲୋକ ମାଜିବା ପାଇଁ ଆମେ ସିନା ଗୁରୁ ଗାଈ ଦିଟା ରଖିଛେ ଆମକୁ କଷ୍ଟ ହେଉଛି ହଁ ଲୋ ଠିକ୍ କଥା କହିଛୁ ଆଜିକାଲି ଯେଉଁ ବୋଉ ନେଲ୍ କ'ଣ କହୁଛନ୍ତି ମୁଁ ବି ଜାଣିନି କି ନେଲ୍ କରିଦେଉଛନ୍ତି ଯାଇକି ପେଡିକ୍ୟାର ଫେଡିକ୍ୟାର କେତେ କେୟାର କରୁଛନ୍ତି ଚୁଟିର ଆମେ ଆଗରୁ ସୋରିଷ ତେଲ ମାରିଦେଇକି ବୁଲୁଥିଲେ ଏଗୁଡ଼ା ସବୁ ତେଲ ମାରୁଛନ୍ତି 1000-1500 ଟଙ୍କା ଦେଇକି ଆଉ ତୋ ବୋଉ କିଏ କରୁଛି କ'ଣ କହିବୁ ତାଙ୍କ କଥା ଛାଡ଼ଲ ତୁ ଗୋଟେ କାମ କର ସେ ଗୁରୁ ଗାଈ ନହେଲେ ଧନ୍ଦା ଛାଡ଼ିଦେ ତୁ ଏତେ କଷ୍ଟ କରୁଛୁ କାହା ପାଇଁ ମା ଗୋଟେ ବୋହୂ ଘରର କାମ ତା ଦେହ ପା ଭଲ ମନ୍ଦ ନ ଚାହିଁକି ଯେତେ କଲେ ବି ଆପଣମାନେ ଏତେ ଅସନ୍ତୁଷ୍ଟ କ'ଣ ପାଇଁ ଶାଶୁମାନଙ୍କର କାମ ବୋଉମାନଙ୍କ ବିଷୟରେ ଖାଲି ଖରାପ ଆଲୋଚନା କରିବା ଆପଣ ଯଦି କିଛି କାମ ମିଳୁନି ଭଲ ଭଲ ଟିଭିରେ ପ୍ରବଚନ ଦେଉଛି ତାକୁ ବସେଇ ଦେଖନ୍ତୁ ଆପଣ ଆପଣଙ୍କ ବୋଉ ବିଷୟରେ କହୁଛନ୍ତି ଆଉ ସିଏ ତାଙ୍କ ବୋଉ ବିଷୟରେ କହୁଛନ୍ତି ତ ଆମେମାନେ କ'ଣ ଏତେ ଖରାପ ଟଗର କଥା କହୁଛି ଏମିତି ସବୁ ଆଜିକାଲି ବୁଢ଼ୀ ଆମେ ଏତେ ବୁଢ଼ୀ ହେଇଗଲୁଣି ନା ପ୍ରବଚନ ଦେଖିମୁ ଆଜିକାଲି ବୋଉଙ୍କ କଥା ତୁ ମୋତେ ଏତେ ଭାଷଣ ଦେବା ଦରକାର ନାହିଁ ମୁଁ ତ ଶାଶୁ କତିକି ଆସିନି ଚୁଗୁଲି କରିବା ପାଇଁ ମୁଁ ଟିକେ ବଇଥିନି ବୁଲିମି ବୋଲି ତ ଶାଶୁ କତିକି ଚାଲି ଆଇନି ତୁ ଏତେ ଅସହଣି ନା ତୋ ଦେହ ସାହା ହଉନି ଯାଉଛି ଲୋ ମାଳତୀ ଅପା ତୁ ତ ବୋଉକୁ ସମ୍ଭାଳ ତୁ ଯା ତା କଥାକୁ ଧରିବୁନୁ ମୁଁ ଯିବି ବେଳଟାକୁ ତୋର ମୋର ଆମେ ପଦାରେ ବସିକି କଥା ହବା ତୁ ଯା